ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାଜନୈତିକ ଅସ୍ଥିରତା। ସମାଜସେବୀ ଓ ବୃକ୍ଷରୋପଣ ନାମରେ ଲୋକଙ୍କୁ ଏକଜୁଟ କରାଯାଇ ଦେଖିବାକୁ ମିଳିଛି ଶକ୍ତି ପ୍ରଦର୍ଶନ। ଏପରିକି ସିଧାସଳଖ ରାଜନେତାକୁ କରାଯାଇଛି ଟାର୍ଗେଟ। କିଏ ସେ ରାଜନେତା, ଯିଏ ବିଗତ ଦିନରେ ପ୍ରଫୁଲ୍ଲ ଘଡ଼େଇ, ଅମର ଶତପଥୀ ଓ ଅତନୁ ସବ୍ୟସାଚୀଙ୍କ ପାଖରେ ଗୁମାସ୍ତା ଥିଲେ? କେବଳ ସେତିକି ନୁହେଁ, ପ୍ରଫୁଲ୍ଲଙ୍କ ପୁଅ ଦାନୀଙ୍କ ପାଖରେ ମ୍ୟାନେଜର ଥାଇ କରିଥିଲେ ବିଶ୍ୱାସଘାତକତା। ବଡ଼ଚଣାରେ ଏକ ବୟାନବାଜି ଆସିବା ପରେ କିଏ ସେ ରାଜନେତା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ସକାଳ 10 ଘଟିକା ସମୟରେ ଯୁବ ସମାଜସେବୀ ମହେଶ୍ୱର ପରିଡ଼ା ମହାବିନାୟକ ପୀଠରେ ପୂଜା ଅର୍ଚ୍ଚନା ସାରି ଚଣ୍ଡିଖୋଲ ଛକରୁ ନିଜର ହଜାର ହଜାର ସମର୍ଥକଙ୍କ ସହ ମୋଟର ସାଇକେଲରେ ରାଲିରେ ବିଶାଳ ଶୋଭାଯାତ୍ରା ସହ ଅରଖପୁର ପଞ୍ଚାୟତ ବାହାରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅରଖପୁର ମହାଦେବ ପୀଠରେ ବୃକ୍ଷରୋପଣ କରିବା ପରେ ବିଭିନ୍ନ କ୍ଷେତ୍ରରୁ 30ରୁ ଉର୍ଦ୍ଧ୍ୱ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାକୁ ନେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ହଟଚମକ ସୃଷ୍ଟି ହୋଇଛି। ଆଗାମୀ ଦିନରେ ମହେଶ୍ୱରଙ୍କୁ କିଭଳି ଭାବରେ ରାଜନୈତିକ ସ୍ତରରେ ଜବାବ ଦିଆଯାଉଛି, ଦେଖିବାକୁ ବାକି ରହିଲା। ଗଛ ଲୋକଙ୍କର ସବୁବେଳେ, ଆଜି ବିଜ୍ଞାନ ଯୁଗରେ ଲୋକ କୋଟିପତି ହେବାର ଚିନ୍ତାଧାରା ଅଛି। ଗଛ ଲଗେଇ ଶାନ୍ତି ସୁଖରେ ରହିବା, ଏ ଚିନ୍ତାଧାରା ଲୋକଙ୍କର ଅଛି। ସେମାନେ ପରିପ୍ରକାଶ କରୁନାହାନ୍ତି। ଆଜି ତ ଯେକୌଣସି ଜିନିଷରେ ଆପଣ ଯିବେ, ସବୁବେଳେ ଦଲାଲ ଟାଉଟର ଆଗ ଧାଡ଼ିରେ ବୁଲିଲେ, କହିଲେ, ଭଲ ମନ୍ଦ କଲେ। ଯେଉଁ ଲୋକମାନେ ଦଲାଲ କରୁଥିଲେ, ବିଗତ ଦିନରେ ବିଜେଡ଼ିରେ ଦଲାଲ କରୁଥିଲେ, ଅତନୁ ସବ୍ୟସାଚୀ ଘରେ, ପ୍ରଫୁଲ୍ଲ ଘଡ଼େଇ ଘରେ ଏବଂ ଦାନୀ ଘଡ଼େଇ ଘରେ ଦଲାଲ କରୁଥିଲେ, ସେମାନେ ବି ଆଜି ଅନ୍ୟମାନଙ୍କୁ ଦଲାଲ କହୁଛନ୍ତି। ସେମାନେ ଦଲାଲ କରୁଥିଲେ ଯେଉଁମାନେ, ଅତନୁ ସବ୍ୟସାଚୀ ଘରେ ଯେଉଁମାନେ ଗୋମାସ୍ତା ଥିଲେ, ସେ ଲୋକ ଆମକୁ ବି ସମାଲୋଚନା କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରେ ମୁଁ ତାକୁ କହୁଛି, ତାକୁ ପଚାରନ୍ତୁ। ମୁଁ ଏବେ ବି କହୁଛି, ସ୍ୱାଭିମାନ ପିଲା ମୁଁ, ବଡ଼ଚଣାର ପିଲା, ବଡ଼ଚଣା ମାଟିର ପିଲା। ସ୍ୱାଭିମାନ କାହା ପାଖରେ ବିକି ନାହିଁ। କୌଣସି ଏମଏଲଏ ହଉ, ମନ୍ତ୍ରୀ ହଉ, କୌଣସି କାହା ପାଖରେ ଆମେ ମୁଣ୍ଡ ନୁହେଁନୁ। କିନ୍ତୁ ସମାଲୋଚନା ଆଲୋଚନା ହେଉଛି। ତେଣୁ ଆମେ କାହା ପାଖରେ ଟାଉଟର ଦଲାଲ ବିଗତରେ କରିନୁ। ଯାହା ଯାହା ହେଉଛି, ସେଟା ସମୟ କହିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।